ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। प्रिय श्रोता बंधु, ଆପଣମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦେବଦେବ ମହାଦେବଙ୍କର ଶିବତାଣ୍ଡବର ରଚନା ପାଇଁ ରାବଣ ବିଶ୍ୱ ପରିଚିତ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏକ ଅନୁସୃଜନ ଏହି ଶିବତାଣ୍ଡବ ଉପରେ ତାଙ୍କରି କଣ୍ଠରୁ। ରାବଣକୃତ ଶିବତାଣ୍ଡବର ମର୍ମାନୁବାଦ। ଯେଉଁ ପ୍ରଭୁ ଜଟାଦେଶେ ବହେ ଗଙ୍ଗା ଜଳ, ଯେଉଁ ପ୍ରଭୁ ଜଟାଦେଶେ ବହେ ଗଙ୍ଗା ଜଳ, କଣ୍ଠ ଦେଶେ ଲମ୍ବି ଥାଇ ତୁଙ୍ଗ ସର୍ପମାଳ, ବାଜେ ଡମ୍ବରୁ ପ୍ରବଳ, ବାଜେ ଡମ୍ବରୁ ପ୍ରବଳ, ସେ ତାଣ୍ଡବ ନୃତ୍ୟକାରୀ କରନ୍ତୁ ମଙ୍ଗଳ। ଯାହାଙ୍କ ଜଟାରେ ଖେଳେ ଗଙ୍ଗାର ଲହରୀ, ଲଲାଟେ ତୃତୀୟ ନେତ୍ର ଜଳେ ଅଗ୍ନି ପରି, ଶିରେ ଶୋଭେ ବାଳ ଶଶୀ, ଶିରେ ଶୋଭେ ବାଳ ଶଶୀ, ସେ ଶିବଙ୍କ ପାଇଁ ମୋର ବଢୁ ଭକ୍ତି ରାଶି। ଶୈଳ ନନ୍ଦିନୀ ସଙ୍ଗେ ବିଳାସ ସମୟେ, ଶିର ପରି ସର୍ବଦିଗ ଭୂଷଣ ପରାଏ, ଦେଲେ ମନେ ଯାହ ରସ, ଦେଲେ ମନେ ଯାହ ରସ, ସେ ଦୁଃଖ ନାଶକ ହର ଦିଅନ୍ତୁ ଆଶିଷ। ଯାର ଜଟା ସର୍ପମଣି ପିଙ୍ଗଳ ଆଭାରେ, ଦିଗମାନଙ୍କର ମୁଖ କୁଙ୍କୁମ ରାଗରେ, ଦିଶେ ଅତି ମନୋରମ, ଦିଶେ ଅତି ମନୋରମ, ସିନ୍ଧୁରା ଚର୍ମଧାରୀ ସେ ଆନନ୍ଦ ନିଧାନ। ଇନ୍ଦ୍ର ଆଦି ଦେବଙ୍କର ମସ୍ତକ ସୁମନ, ରେଣୁ ଯାର ପାଦ ପୀଠ କରେ ବିମଣ୍ଡନ, ମାଳା ସର୍ପରାଜ ଯାର, ମାଳା ସର୍ପରାଜ ଯାର, ଶ୍ରୀବୃଦ୍ଧି କରନ୍ତୁ ସଦା ସେ ଚନ୍ଦ୍ରଶେଖର। ଯାର ତୃତୀୟ ନୟନେ ଭସ୍ମ ହେଲା ସ୍ମର, ଯାପଦେ নত ମସ୍ତକ ସଦା ସୁନା ଶିର, ସେଇ ନୃମୁଣ୍ଡ ଧାରକ, ସେଇ ନୃମୁଣ୍ଡ ଧାରକ, ଚନ୍ଦ୍ରମୌଳି ଶିବ ସର୍ବ ସମ୍ପଦ ବର୍ଦ୍ଧକ। ଯାକପାଳ କୋପ ନେତ୍ରେ କନ୍ଦର୍ପ ଜଳିଲା, ଗୌରୀଙ୍କ ସହଜେ ରଚନ୍ତି ପ୍ରୀତି ଲୀଳା, ସେଇ ତ୍ରିଲୋଚନ ଶିବ, ସେଇ ତ୍ରିଲୋଚନ ଶିବ, ପଦ ଯୁଗଳରେ ମୋର ମତି ରହିଥିବ। ଜଳଦ ବେଷ୍ଟିତ ଅମା ରାତ୍ରିର ସଦୃଶ, ଯାହାଙ୍କ କଣ୍ଠ ସୁନୀଳ ପାନ କରି ବିଷ, ସେଇ ଗଜ ଚର୍ମଧାରୀ, ସେଇ ଗଜ ଚର୍ମଧାରୀ, ଶ୍ରୀବୃଦ୍ଧି ବର୍ଦ୍ଧନ ପାଇଁ କରୁଛି ଗୁହାରି। କଣ୍ଠ ଯାର ମୁକୁଳିତ ନୀଳ ପଦ୍ମ ସମ, କାମଜୟୀ ତ୍ରିପୁରାରୀ ଗଜାସୁର ଯମ, ଦକ୍ଷ ଯଜ୍ଞ ବିନାଶକ, ଦକ୍ଷ ଯଜ୍ଞ ବିନାଶକ, ଭଜେ ମୃତ୍ୟୁଞ୍ଜୟୀ ପ୍ରଭୁ ଅନ୍ଧକ ଘାତକ। ସର୍ବମଙ୍ଗଳା ପାର୍ବତୀ ମଧୁପାନକାରୀ, ସ୍ମର ଗଜ ବିନାଶକ ଅନ୍ଧକ ଭୈରୀ, ସେଇ କ୍ଷିତି ଅନ୍ତକାରୀ, ସେଇ କ୍ଷିତି ଅନ୍ତକାରୀ, ଦକ୍ଷ ଯଜ୍ଞ ଧ୍ୱଂସକାରୀ ପଦେ ମୋ ଗୁହାରି। ତୀବ୍ର ସଞ୍ଚାରଣଶୀଳ ସର୍ପ ନିଶ୍ୱାସରେ, କପାଳର ଅଗ୍ନି ଯାର ଜଳି ଉଠେ ଖରେ, ଜୟ ଜୟ ମହାଦେବ, ଜୟ ଜୟ ମହାଦେବ, ମୃଦଙ୍ଗ ତାଳେ ଯେ ନୃତ୍ୟ କରନ୍ତି ତାଣ୍ଡବ। କଠିନ କୋମଳ ଶଯ୍ୟା ବାରି ଜାକି ବାଳା, ଅମୂଲ୍ୟ ରତନ ମୁକ୍ତା ମାଳା ସର୍ପମାଳା, ରାଜା ପ୍ରଜା ମିତ୍ର ବୈରୀ, ରାଜା ପ୍ରଜା ମିତ୍ର ବୈରୀ,
ସମଦୃଷ୍ଟି ଦେଇ କେବେ ଭଜି ବିସ୍ମରାରି ଗଙ୍ଗା ତୀର ନିକୁଞ୍ଜ କୋଟରେ ବାସ କରି ଦୁର୍ବୁଦ୍ଧି ନିବୃତ ହୋଇ ମଥା ନତ କରି କେବେ ଆସିବ ସେ ଦିନ, କେବେ ଆସିବ ସେ ଦିନ, ଶିବ ନାମ ମନ୍ତ୍ର ଜପି ହୋଇବି ମୁଁ ଧନ୍ୟ। ଇନ୍ଦ୍ର ଅପ୍ସରା ମସ୍ତକ ମଲ୍ଲି ମକରନ୍ଦ ଝରି ଯାସି ଅଙ୍ଗେ ସଦା ଦେଉଛି ଆନନ୍ଦ। ସେହି ହରନ୍ତୁ ବିଷାଦ, ସେହି ହରନ୍ତୁ ବିଷାଦ, ମିଳୁ ମୋତେ ଦିବାରାତ୍ର ସେ ପରମ ପଦ। ଯେଉଁ ଶିବ ନାମ ଧ୍ୱନି ବିବାହ କାଳୀନ, ଅଣିମାଦି କାମିନୀଙ୍କ ମନ୍ତ୍ର ଉଚ୍ଚାରଣ, ନା ସେ ସର୍ବ ମଙ୍ଗଳ, ନା ସେ ସର୍ବ ମଙ୍ଗଳ। ସେହି ମନ୍ତ୍ରୀ ଦୂର ହେଉ ତ୍ରିତାପ ସକଳ, ସେହି ମନ୍ତ୍ରୀ ଦୂର ହେଉ ତ୍ରିତାପ ସକଳ, ସେହି ମନ୍ତ୍ରୀ ଦୂର ହେଉ ତ୍ରିତାପ ସକଳ। ଧନ୍ୟବାଦ। ଅନୁସୃଜନଟି ଅତି ଚମତ୍କାର ଭାବରେ ଲେଖାଯାଇଛି ଓ ସୁନ୍ଦର ଭାବରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ଉପସ୍ଥାପିତ କରିଛନ୍ତି। ସମସ୍ତ ଶ୍ରୋତାବନ୍ଧୁଙ୍କୁ ଦେବୋଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା। ଆଜି ଏତିକି। ଚ୍ୟାନେଲଟିକୁ ଲାଇକ୍ ଓ ଅନ୍ୟ ଶ୍ରୋତାମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାଦ୍ୱାରା ପ୍ରତି ସପ୍ତାହରେ ଆପଣମାନଙ୍କୁ ନୂଆ ନୂଆ ସୃଜନ ଚ୍ୟାନେଲରେ ଉପଲବ୍ଧି ହେବା କ୍ଷଣି ଏହାର ସୂଚନା ମିଳିଯିବ। ପୁଣି ଥରେ ଆଉ ଏକ ସୃଜନ ନେଇ ଆସିବାର ପ୍ରତିଶ୍ରୁତିରେ ରହୁଛି। ନମସ୍କାର। ଓମ୍ ନମଃ ଶିବାୟ।